ବୁଲୁଥିଲେ ଆଉ ଆମେ ବୁଲୁଥିଲୁ ମାନେ ଛୋଟ ଭିଡ଼ିଓଟେ ଆପଣଙ୍କୁ ରଖିଛୁ। ଚାଲନ୍ତୁ ବେଶୀ ଡେରି କରିବାନି, ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ ଆଗେ ବାଜାବାଲା ଆଉଛନ୍ତି। ଇଏ ହେଉଛି ଧନ, ଦେଖିପାରୁଥିବେ ବାଜାବାଲା ଆଉଛନ୍ତି। ପରେ ପରେ ଆଉଛନ୍ତି କାହ୍ନା, ପରେ ପରେ ସବୁ ଆଉଛନ୍ତି। ପରେ ପରେ ଆଉଛନ୍ତି ଗୁଲୁଦି, ମିନିଦି, ଢୋଲିଦି, ଆଉ ପଛରେ ଆଉଛନ୍ତି ଅଞ୍ଜୁଦି ଆଉ ସିଲୁଦି। ସାଙ୍ଗମାନେ ଆଜି ପାଇଁ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।